श्री परमात्मने नमः। कृष्णं वन्दे जगद्गुरुं पराकृत नमनबन्धं परं ब्रह्मं नराकृति सौन्दर्यसार सर्वस्वं वन्दे नन्दात्मजमः। प्रपन्न पारिजाताय त्वत्र पैत्रैकपाणये ज्ञानमुद्राय कृष्णाय गीतामृतदुहे नमः। वासुदेवं सूतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ओम श्री कृष्णचंद्र भगवान की जय। श्रीमद् भगवद गीता प्रथम अध्याय अर्जुन विषाद योग श्लोक संख्या 15। पांचजन्य ऋषिकेश देवदत्त धनंजय पौंड्रौ धद्मौ महाशंख भीमकर्मा वृकोदरः। अंतर्यामी भगवान श्रीकृष्ण पांचजन्य नामक शंख तथा धनंजय अर्जुन देवदत्त नामक शंख बजाइले एवं भयंकर कर्म करुଥିବା वृकोदर भीम पौंड्रौ नामक शंख बजाइले। पांचजन्य ऋषिकेश ଏହାର ବ୍ୟାଖ୍ୟା କରିବା। ଅନ୍ତର୍ଯାମୀ ଅର୍ଥାତ୍ ସମସ୍ତଙ୍କର ଅନ୍ତର କଥା ଜାଣୁଥିବା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଠିଆ ହୋଇ ପାଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ। ଭଗବାନ ପାଞ୍ଚଜନ୍ୟ ନାମକ ଶଙ୍ଖ ରୂପଧାରୀ ଦୈତ୍ୟକୁ ମାରି ତାକୁ ଶଙ୍ଖ ରୂପେ ଧାରଣ କରିଥିବାରୁ ସେହି ଶଙ୍ଖର ନାମ ପାଞ୍ଚଜନ୍ୟ ହେଲା। ଦେବଦତ୍ତ ଧନଞ୍ଜୟ ଏହାର ବ୍ୟାଖ୍ୟା କରିବା। ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜାଙ୍କୁ ପରାଜିତ କରି ବହୁତ ଧନ ଏକତ୍ର କରିଥିଲେ। ଏଥିପାଇଁ ଅର୍ଜୁନଙ୍କର ନାମ ଧନଞ୍ଜୟ ରହିଲା। ନିବାତ କବଚ ଆଦି ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ବେଳେ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ଏହି ଶଙ୍ଖର ଧ୍ୱନି ଅତି ଉଚ୍ଚ ଓ ଭୟଙ୍କର ଥିବାରୁ ଶତ୍ରୁପକ୍ଷର ସେନା ଥରହର ହୋଇ ଯାଇଥିଲେ। ଅର୍ଜୁନ ଏହି ଶଙ୍ଖ ବଜାଇଲେ। ପୌଣ୍ଡ୍ରଂ ଦଦ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ ଏହାର ବ୍ୟାଖ୍ୟା କରିବା। ହିଡ଼ିମ୍ବାସୁର, ବକାସୁର, ଜଟାସୁର ଆଦି ଅସୁରଙ୍କୁ ତଥା କୀଚକ, ଜରାସନ୍ଧ ଆଦି ବଳବାନ ବୀରଙ୍କୁ ମାରିଥିବାରୁ ଭୀମସେନଙ୍କର ନାମ ଭୀମକର୍ମା। ତାଙ୍କ ପେଟରେ ଜଠରାଗ୍ନି ଅତିରିକ୍ତ ବୃକ ନାମକ ଅନ୍ୟ ଏକ ବିଶେଷ ଅଗ୍ନି ଥିବାରୁ ତାଙ୍କର ନାମ ବୃକୋଦର। ଏପରି ଭୀମକର୍ମା ବୃକୋଦର ଭୀମ ବୃହତ ଆକୃତି ବିଶିଷ୍ଟ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଆଜି ଏହି ଶ୍ଲୋକକୁ ଆମେ ଏଇଠି ସମାପ୍ତ କରିବା। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ।